ନମସ୍କାର ସାଙ୍ଗମାନେ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଟାଇମ୍ ହେଇଗଲାଣି ଆଇ ଥିଙ୍କ 9:30 ହେଇଗଲାଣି, ଆଉ କଲେଜର କିଛି ଫିଷ୍ଟ କରିବାର ଅଛି, ଭୋଜି କରିବାର ଅଛି। ତ ଭୋଜି କରିବା ପାଇଁ ଆମେ ଯାଉଛୁ ଶିଖରଚଣ୍ଡୀ ଟେମ୍ପଲ। ସେଇଠି ଆମର ବ୍ୟାଚ୍ ଫିଷ୍ଟ ହେବ, ଆଉ ସବୁ ରହିବେ, ଜୁନିୟର ସିନିୟର ସମସ୍ତେ ରହିବେ। ତ ଯେତିକି ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଘରୁ ବାହାରିବି, ଆଉ ବସ୍ରେ ଯିବାର ଅଛି। ପୁଣି ଅର୍ପିତା ଡମଣାରୁ ଯିବ, ଆମେ ଦୁଇ ଜଣ ପୁଣି ମିଶିକି ଯିବୁ, ବହୁତ କିଛି ଅଛି। ତ ଆପଣଙ୍କୁ ଦେଖା କରିବି ଡାଇରେକ୍ଟ ସେ ଶିଖରଚଣ୍ଡୀ ଟେମ୍ପଲରେ। ଆମେ ଆସି ଶିଖରଚଣ୍ଡୀରେ ପହଞ୍ଚି ଯାଇଛୁ। ଆମେ ଖୋଜୁଛୁ, କ'ଣ ଖୋଜୁଛୁ? ଆମେ ମଣିଷକୁ ଖୋଜୁଛୁ, ଆମର ଜାଗା କାହିଁ, ଆମର କେଉଁଠି କ'ଣ ହେଉଛି ଆମେ କିଛି ଜାଣିନୁ। ପୁରା ଦେଖନ୍ତୁ, ପୁରା ଫୁଲ ମେନ୍ ହେଲା ୱାସରୁମ୍ ଖୋଜୁଛୁ। ଆମର କୋଉଠି କଣ ହଉଛି ସେଟା ବି ଆମେ ପାଇଥିଲୁ, କିନ୍ତୁ ତା ଭିତରେ ନା ଲାଇନ୍ ଅଛି, ନା ପାଣି ଅଛି, ନା କ'ଣ ଅଛି। ଆଉ ମହିଳା ୱାସରୁମ୍ ତ ବନ୍ଦ ହେଇଅଛି, ପୁରୁଷ ୱାସରୁମ୍ ଖୋଲା ଅଛି, ହେଲେ ଭିତରେ କିଛି ନାହିଁ। ତ ଏଇଟା ମୁଁ କହୁଛି, ଯେଉଁମାନେ ଭିଡ଼ ଦେଖୁଛନ୍ତି ପ୍ଲିଜ୍ କିଛି କର। ସେ ପର୍ଯ୍ୟନ୍ତ ଯଦି କିଏ ଆସିବ ତ ବାଥରୁମ୍ ତ ବନ୍ଦ ରଖିଥିବ, ସେମାନେ କେଉଁଠି କ'ଣ କରିବେ? ସେଥିରେ ପୁଣି ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ଦେଖନ୍ତୁ କିଛି କରନ୍ତୁ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଚାଲ ମେନ୍ୟୁ କ'ଣ ଟିକେ କହିଲୁ? ଆମର କେଉଁଠି ଭୋଜି ହେଉଛି ଟିକେ ଦେଖେଇଦେଲ ଅର୍ପିତା, ଏଇଠି ଦେଖନ୍ତୁ ଦେଖନ୍ତୁ। ଏମାନେ ଆମର ହେଲେ ଜଣେ ଜଣେ କୁକ୍ ମାଷ୍ଟର ସେଫ୍ ମିଶିକି ଥିବ ଆସିଥିଲା ନା ଦେଖିଲା ଗଣିଲା ପଚାଶଟା ନାଇ ହଉ ହଉ ଠିକ୍ ଅଛି। ଏବେ ଆମର ଚିକେନ ପକୋଡ଼ା, ଚିକେନ ପକୋଡ଼ା, ଚିକେନ ଚିକେନ ପକୋଡ଼ା। ସୁବ୍ରତ ଟିକେ ହାଇ କଣ ସବୁ ହାତ କଣ କାଟୁଛି? ଚିକେନ ପକୋଡ଼ା ଆଣିଲ ଟେଷ୍ଟ କରି କହିଲୁ ପବିତ୍ର ଜ୍ଞାନ ଲୁଚି ଲୁଚି ଖାଉଛୁ, ଭିଡିଓରେ ରହିଲା ଦେଖ ଖାଇ କହିଲୁ ଖାଇ ଗୋଟେ କହିବି କଣ ଭଲ ହେଇଛି ନା ଭାଇ
ଅଇଁଠା କରିଦେଉଛି ସବୁ ଭଳିଆ କେମିତି ହେଇଛି ଭଲ ପୁରା ଟେଷ୍ଟି କେତେ 100 to 90 କେତେ ଟେଷ୍ଟି ଯେ ଚାରିଥର ଖାଇଯାଏ ଆହୁରି ଖାଇବ ମାନେ ଏପଟୁ କ୍ୟାମେରା ବୁଲେଇକି ଆଣିଲାଣି ସରିଗଲାଣି ଚାରିଟା ହେଲାଣି ଆମର ରୋଷେଇ ସରିବାକୁ ନାହିଁ ଏ ପିଲାଟି ବେଶୀ ମାନେ କାମ କରୁଛି ଆଇସ୍କ୍ରିମ୍ ଚାରିଟା ହେଲାଣି ରୋଷେଇ ସରିବା ନାହିଁ କେତେବେଳେ ଖିଆ ହବ କ'ଣ ହବ ମୁଁ କହିପାରିବିନି ମୋ ମୁହଁରେ ଟିକେ ଦେଖିଦିଅ ଭୋକରେ ଆମେ ସବୁ କାଳ ଡାଉନ୍ ଡାଉନ୍ ବ୍ୟାଟେରୀ ଲୋ ୟେସ୍ କେତେବେଳେ ସରିବ ଜାଣିନୁ କଥା ଆପଣ ଆମ ଭଏସ୍ଟା ଶୁଣିପାରୁଛେ କେମିତି ଲାଗୁଛି ଆମ ଭଏସ୍ ଭୋକ ଲାଗୁନି ମାନେ କେତେବେଳେ ଟାୟାର୍ଡ ଫିଲ୍ ହେଉଛି ମୋତେ ଏଇଠି ବେଡ୍ ଲଗେଇଦେବ ବୋଲି ଶୋଇପାରିବି ନା ଡ୍ୟାନ୍ସ କରିଛୁ ନା କିଛି କିଛି ନାହିଁ ହେଲେ ବି ଟାୟାର୍ଡ ଫିଲ୍ ହେଉଛି କ'ଣ ପାଇଁ ହେଉଛି ସେଟା ପାହାଡ଼ ଉପରେ ଚଢ଼ିକି ଆଇଲେ ସେଥିପାଇଁ ଆଉ କ'ଣ କହିବ ମୋ କହିବା ପାଇଁ କିଛି ନାହିଁ ମୋତେ ଖାଇବାକୁ ଦିଅ ମୁଁ ପଳେଇବି ଘରକୁ ମୋ ମାମା ନହେଲେ ଗାଡ଼ିର ବର୍ଷା ହବ ଏବେ ଅର୍ପିତା ମାମା ବହୁତ ହି ଫୋର୍ସ କଲେ ଆମ ଦୁଇ ଜଣଙ୍କୁ ଆସ ଆଉ ଚିକେନ୍ ବିରିୟାନୀ ଖାଇକି ଯାଉ ଆମର ବିରିୟାନୀ ହେଇଛି ଆମେ କ'ଣ କ'ଣ ମିସ୍ କରିକି ଆସିଛୁ ଆମେ କ'ଣ ଷ୍ଟାଇଲ୍ ମାରିଲୁ ଆମେ ଆମର ଏଠି ପାଞ୍ଚ ପ୍ରକାର ଭୋଗ ଖାଇବୁ କିନ୍ତୁ ଖାଇବାକୁ ମନା କରିବନି କେବେ ସବୁକୁ ଯେତେବେଳେ ଝିଅ ଡାକିଲା ମାଡ଼ି ଚାଲ ଚାଲ ଏଇସବୁ ଖାଇସାରିଲା ପରେ ଅର୍ପିତା ଘରୁ ପୁଣି ଯିବୁ ଆମେ ପୁଣି ବିରିୟାନୀ ଟେଷ୍ଟ କରିବୁ ନାଇଁ ନାଇଁ ଆଉ ଯିବୁନି ଏସବୁ ସରିଲେ ଘରକୁ ଯିବୁ ଚାରିଟା ବାଜିଲାଣି ଘରେ ଯାଇକି ଖଟକୁ ବର୍ଷେ ସୁନ୍ଦର କରିକି ସଜେଇବୁ ତାପରେ ଆଜି ପଢାପଢି ନାହିଁ କାହିଁକି ପଢାପଢି ଯାହା ପଣ୍ଡିତ ଆମେ ଅଲଗା ଦୁଇଦିନ ପଢୁଛ ନାଇଁ ଆମର କ'ଣ କ'ଣ ହେଇଛି କହିଦେଲୁ ଦିସ୍ ଇଜ୍ ଭାତ ଦିସ୍ ଇଜ୍ ସାଲାଡ଼ ଦିସ୍ ଇଜ୍ ଚିଲ୍ଲି ଖୋବି ଦିସ୍ ଇଜ୍ ଚିକେନ୍ ଆଣ୍ଡ ଦିସ୍ ଇଜ୍ ଚିଙ୍ଗୁଡ଼ି ଦିସ୍ ଇଜ୍ ଡାଲି ଖା ଜଲ୍ଦି ଖା ଜଲ୍ଦି ଖାଇ କୁହ କେମିତି ଲାଗୁଛି ଡାଲି ଭାତ ଯେମିତି ଲାଗିବା କଥା ସେମିତି ଲାଗୁଛି ଚିକେନ୍ ଟେଷ୍ଟ କରିନି ସେଇଟା ଜଲ୍ଦି ଜଲ୍ଦି କର ଚିଲ୍ଲି କୋବି ସମୟ ବିତି ବିତି ଯାଉଛି ଅନ୍ଧାର ଘେରି ଘେରି ଯାଉଛି କେ ଭାତ ଡାଲି ଚିକେନ୍ କଷା ଚିଲି କୋବି ସାଲାଡ଼ ଆଣ୍ଡ ଚିଙ୍ଗୁଡ଼ି ଘାଣ୍ଟ କେମିତି ହେଇଛି ବାବା ଟଙ୍କା ତ ବନେଇକି ଖାଇବୁ ବସି କ'ଣ କରିବା କିରେ ଅର୍ପିତା ଭାଇ କେତେବେଳେ ଯିବା ଆମେ ମୁଁ କ'ଣ କହିଲୁ ବ୍ଲଗ୍ ପାଇଁ ଯାହା କହିଲୁ ଜାଗା ମୁଁ ବାଛିଲି ସବୁ ପିଲା ଆସି ବାଛିଲେ ଚିଲି କୋବି ପିଲା କେମିତି ହେଇଛି ଭଲ ଲାଗୁଛି ଚିଙ୍ଗୁଡ଼ି ଡାଲିଟା ହିଁ ଭଲ ଲାଗୁଛି ମୋତେ ମୋତେ ଏଇ ଧଳାରୁ ତମ ଘରେ ଯୋଉ ପାମ୍ପଡ଼ା ଖାଇଥିଲି ଆମର କ'ଣ କହିଲା ଆମର ପିସ୍ ସରିଲା ବ୍ୟାଚ୍ ପିସ୍ ଏବେ ଆମେ ଘରକୁ ଯାଉଛୁ ଆଉ କିଛି କହି ହାଲତ ଖରାପ ହେଇସାରିଲାଣି ଖରାପ କ'ଣ କହିବି ଆମେ ସେଟାକୁ ମାନେ ଦେଇଦେବୁନୁ ଯେଉଁମାନେ ଭିଡ଼ିଓଟିକୁ ନୂଆ ନୂଆ ଆସି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଭଲ ଲାଗିଲା